ଦୁବ ଘାସ, ଦୁବ ଘାସ ବିଷୟରେ ବୋଧେ ବେଶ ସମସ୍ତେ ପରିଚିତ। ଆମ ଓଡ଼ିଆ ଘର ପରମ୍ପରା ଅନୁଯାୟୀ ଦୁବ ଘାସଟି ଅନେକ ମାଙ୍ଗଳିକ କାର୍ଯ୍ୟକ୍ରମରେ ବ୍ୟବହାର ହେବା ସହିତ ବିବାହଠୁ ଆରମ୍ଭ କରି ବ୍ରତଘର ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ବେଶ ଗୁରୁତ୍ୱ ଭାବରେ ଭୂମିକା ଅର୍ଜନ କରିଥାଏ। ତେବେ ଆପଣମାନେ ଜାଣିଛନ୍ତି ଏହି ଦୁବର ଉତ୍ପତ୍ତି କେଉଁଠୁ ହେଇଛି? ତେବେ ଆସନ୍ତୁ ଆଜି ଶୁଣିବା। ଓଡ଼ିଆରେ କେବଳ ଏହାର ନାଁ ଦୁବ ହୋଇଥିବା ବେଳେ ସଂସ୍କୃତରେ ଏହାକୁ ଦୁର୍ବା, ଅମୃତା, ଅନନ୍ତା, ଗୌରୀ, ମହୋଷଧି, ଶତପର୍ବା ଏବଂ ଭାର୍ଗବୀ ଆଦି ନାମରେ ନାମିତ କରାଯାଇଛି। ପୌରାଣିକ ମତରେ ମତ ପ୍ରକାଶ କରାଯାଏ ଯେ ଭଗବାନ ବିଷ୍ଣୁ ଏହି ଦୁବରେ ଅବସ୍ଥାନ କରନ୍ତି, ତେଣୁ ଏହା ମାଙ୍ଗଳିକ କାର୍ଯ୍ୟକ୍ରମରେ ବ୍ୟବହାର ଉପଯୋଗୀ ହୋଇଥିବା ବେଳେ ଅନେକ ମତ ରଖିଥାନ୍ତି ଯେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଅସୁର ଏବଂ ଦେବତାଙ୍କ ମଧ୍ୟରେ ଝଗଡ଼ା ଚାଲିଥିଲା ଅମୃତ କଳସ ପାଇଁ ଏବଂ ସେମାନେ ଟଣା ଓଟରା ହେଉଥିଲେ, ତ ସେହି ସମୟରେ ଅମୃତ କଳସରୁ କିଛି ବୁନ୍ଦ ପୃଥିବୀ ପୃଷ୍ଠରେ ପଡ଼ିଯାଇଥିଲା ଏବଂ ସେଥିରୁ ଦୁର୍ବର ଉତ୍ପତ୍ତି ହୋଇଥିଲା ବୋଲି ଜଣାଯାଏ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ସୂଚନାଟି ବେଶ ଉପଯୋଗୀ ଲାଗିବ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।